କ'ଣ କହିଲୁ କ'ଣ ଯେତେବେଳେ ଆରସିବି ଜିତେ ନା ମୁଁ ସବୁବେଳେ ସ୍ୱପ୍ନରେ ଥାଏ। ସତରେ ହଁ ମତେ ଗୋଟେ କାମ ଗୋଟେ କର ଗୋଟେ ମୁଖି ଗୋଟେ ମାରି ମୁଖିଟେ ହଁ ଆରସିବି ଜିତିଗଲା ଜିତିବ ଭାଇ ଆରସିବି ଆଜି ଜିତିଗଲା। ଆରସିବି ଜିତିଗଲା ହଁ କେବେ ଆଜି ତୁ ଏଠି କ'ଣ ମୁଁ ତ ଏଠି କେତେବେଳୁ ଅଛି। ଜିତିଗଲା ଆରସିବି ହଁ ହେଲେ ମୋର ବିଶ୍ୱାସ ହଉନି ମୋ ବିଶ୍ୱାସ ହଉନି ଗୋଟେ କାମ ଚପଟଟା ମାର